ନମସ୍କାର ପିଲାମାନେ, ତୁମମାନଙ୍କୁ ଉତ୍କଳ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଶିକ୍ଷାର ଭିତ୍ତି ବିଷୟ ବା ପେଡ଼ାଗୋଜିର ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପେଡ଼ାଗୋଜିର FC1ର ଶିକ୍ଷାର ଭିତ୍ତି ଚାପ୍ଟାରରୁ ଆମେମାନେ ତିନୋଟି ପାର୍ଟ ପଢ଼ିସାରିଛନ୍ତି, ବର୍ତ୍ତମାନ ଚତୁର୍ଥ ପାର୍ଟ ଆରମ୍ଭ କରିବା। ଆସ ଯେପର୍ଯ୍ୟନ୍ତ ତୁମେମାନେ ଯଦି ତିନୋଟି ଯାକ ପାର୍ଟ ପଢ଼ିନାହୋ ତାହେଲେ ଭଲ ରୂପେ ପଢ଼ିଦିଅ, ଯାହାଦ୍ୱାରା ଏଇ ପାର୍ଟଟି ତୁମେମାନେ ଭଲ ରୂପରେ ବୁଝିପାରିବ। ଦେଖ, ପୂର୍ବ ଅଧ୍ୟାୟରେ ଆମେ ଶିକ୍ଷାଭିତ୍ତିଙ୍କର ଲକ୍ଷ୍ୟ, ଶିକ୍ଷାଭିତ୍ତି ମାନେ କ'ଣ କହିଥିଲେ, କେଉଁ ଶିକ୍ଷାଭିତ୍ତି କେଉଁ ଶିକ୍ଷା ପ୍ରଚଳନ କରିଥିଲେ ସେ ବିଷୟରେ ପଢ଼ିସାରିଛନ୍ତି। ଆଜି ଶିକ୍ଷାର ଗୁରୁତ୍ୱ ପଢ଼ିବା। ଶିକ୍ଷାର ଗୁରୁତ୍ୱରେ ଦେଖ, 1 ନମ୍ବର, କାହାର ସୁପାରିଶ କ୍ରମେ ଜାତୀୟ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ନିମନ୍ତେ ବିଦ୍ୟାଳୟ ଓ ସ୍ନାତକ ଶିକ୍ଷା ପାଇଁ 10ମ, +2 ଓ +3 ଢାଞ୍ଚା ଗ୍ରହଣ କରାଯାଇଥିଲା। ପ୍ରଥମ ଜାତୀୟ ଶିକ୍ଷାନୀତି 1968, ଆମ ତ ଶିକ୍ଷାନୀତି 1986 ତୁମେମାନେ ଜାଣିଛ, କିନ୍ତୁ ଏଇଟା ପ୍ରଥମ ଶିକ୍ଷାନୀତି ଯେଉଁଟା 1968 ହୋଇଥିଲା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 2 ନମ୍ବର, ଦେଖିବା କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ 6ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ କରିବେ। 21 ଏ ଧାରାରେ ଅଣାହୋଇଛି। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେମାନେ ଆଲୋଚନା କରିଛନ୍ତି, 1993 ମସିହାରେ 46ତମ ସମ୍ବିଧାନ ସଂଶୋଧନ ପ୍ରଣାଳୀ ମାଧ୍ୟମରେ ଏହାକୁ ମୌଳିକ ଅଧିକାରର 21ର ଏରେ ଅନ୍ତର୍ଭୁକ୍ତ କରାଗଲା। ମାନେ ଏହି ଶିକ୍ଷା ଚାପ୍ଟର କେତେକ ଶବ୍ଦର ଫୁଲ୍ ଫର୍ମ ଜାଣିବା ଓ ଶିକ୍ଷା ଆୟୋଗ କ'ଣ କ'ଣ ସବୁ ହେଇଥିଲା, କେଉଁ କେଉଁ ଶିକ୍ଷା ଆୟୋଗର ସୁପାରିଶରେ କ'ଣ ହେଇଥିଲା ସେ ବିଷୟରେ ଜାଣିବା। ଦେଖ ଦେଖ ୟୁଇର ଫୁଲ୍ ଫର୍ମ କ'ଣ, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତା'ପରେ ବୋଧେ ଇଏଫ୍ଏର ଫୁଲ୍ ଫର୍ମ କ'ଣ, ଇଏଫ୍ଏର ଫୁଲ୍ ଫର୍ମ ହେଉଛି ଏଜୁକେସନ୍ ଫର୍ ଅଲ୍। ତା'ପରେ ୟୁନେସ୍କୋର ଦେଖିବା, ୟୁନେସ୍କୋର ଫୁଲ୍ ଫର୍ମ ପ୍ରତ୍ୟେକ ଏକ୍ଜାମ୍ର ପ୍ରାୟ ଆସିଥାଏ, ୟୁନାଇଟେଡ୍ ନେସନ୍ସ ଏଜୁକେସନ୍ ସାଇଣ୍ଟିଫିକ୍ ଆଣ୍ଡ କଲଚରାଲ ଅର୍ଗାନାଇଜେସନ୍। ତା'ପରେ ୟୁନିସେଫ୍ ଜାଣେ, ୟୁନେସ୍କୋ ୟୁନିସେଫ୍ ମଧ୍ୟରେ ସବୁବେଳେ ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି, କିନ୍ତୁ ଏଇଟା 2ଟା ଶବ୍ଦ। ୟୁନିସେଫ୍ରେ ଦେଖ, ୟୁନାଇଟେଡ୍ ନେସନ୍ସ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ଏମର୍ଜେନ୍ସି ଫଣ୍ଡ। ତା'ପରେ ୟୁଏନ୍ଡିପିର ଦେଖିବା, ୟୁଏନ୍ଡିପିରେ ରହୁଛି ୟୁନାଇଟେଡ୍ ନେସନ୍ସ ଫର୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ପରବର୍ତ୍ତୀ ଦେଖିବା ଇସିସିଇ, ଇସିସିର ରହୁଛି ଆର୍ଲି ଚାଇଲ୍ଡହୁଡ୍ କେୟାର ଆଣ୍ଡ ଏଜୁକେସନ୍। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିକ୍ଷାର ଆୟୋଗ ବିଷୟରେ ଆଲୋଚନା କରିବା, କେଉଁ କେଉଁ ଶିକ୍ଷା ଆୟୋଗ ହୋଇଥିଲା, କେଉଁ କେଉଁ ଶିକ୍ଷା ଆୟୋଗ କେତେ ମସିହାରେ ହୋଇଥିଲା ସେ ବିଷୟରେ ଆଲୋଚନା କରିବା। ଦେଖ, ଶିକ୍ଷା ଆୟୋଗରେ 3ଟି ଶିକ୍ଷା ଆୟୋଗ, ଦେଖ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ 1948ରୁ 1949 ମସିହା, ମାଧ୍ୟମିକ ଶିକ୍ଷା ଆୟୋଗ 1952ରୁ 1953, ଶିକ୍ଷା ଆୟୋଗ ରହୁଛି 1964ରୁ 1966, ଯାହା କୋଠରୀ ଆୟୋଗ ବୋଲି ତୁମେ ମଧ୍ୟ କହୁଛ। ବର୍ତ୍ତମାନ ଆମେ 3ଟି ଶିକ୍ଷା ଆୟୋଗ ବିଷୟରେ ପଢ଼ିଲେ, ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ କେଉଁ କେଉଁ ଶିକ୍ଷା ଆୟୋଗ ଦ୍ୱାରା କେଉଁ କେଉଁ ସବୁ ଶିକ୍ଷା ପ୍ରବର୍ତ୍ତନ ହୋଇଥିଲା, କେଉଁ ଶିକ୍ଷା ନୀତି ଆସିଥିଲା ସେ ବିଷୟରେ ଆଲୋଚନା କରିବା। ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ନୂତନ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ ଓ ତୁମେମାନେ ପେଡ଼ାଗୋଜିର ସମସ୍ତ ନଲେଜ୍ ପାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତୁମମାନଙ୍କ ସହିତ ସାକ୍ଷାତ ହେବ ପିଲାମାନେ। ଆଜି ପାଇଁ ରହିଲେ।